ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ଗାଧେଇ ପାଧେଇ କଲେଜ ପାଇଁ ବାହାରି ପଡ଼ିଥିଲି। ସକାଳୁ ପଖାଳ ବିଲାତି ଦଳା ଖାଇ ଦେଇଥିଲି। ତାପରେ କଲେଜ ପାଇଁ ମୁଁ ପୁରା ରେଡ଼ି ହେଇକି ମୋ ବୁଲେଟ୍ ଧରିକି ବାହାରି ପଡ଼ିଥିଲି କଲେଜ। ତାପରେ ଫାଇନାଲି ଯାଇକି ମୁଁ କଲେଜରେ ପହଞ୍ଚି ଯାଇଥିଲି। ପହଞ୍ଚି ସାରିବା ପରେ ଯେହେତୁ ଆଜି +2 ଏକ୍ଜାମ୍ ଥିଲା, ଆମ ଡିପାର୍ଟମେଣ୍ଟରେ ନ ହେଇକି ଅଲଗା ଡିପାର୍ଟମେଣ୍ଟର କ୍ଲାସ୍ ହେଲା। ତାପରେ କ୍ଲାସ୍ ସାରିକି ମୁଁ ଆସିକି ଟିକେ ଗୁପଚୁପ୍ ଖାଇ ଦେଇଥିଲି। ଆଉ କଲେଜ ଆସିମି ପୁଣି ଗୁପଚୁପ୍ ନ ଖାଇଲେ ହେବନି ତ। ଆଉ ତାପରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି। କଲେଜ ମାନେ ମୋ ପାଟି ଚାଲିଥିବ। ଆଉ ତାପରେ ମୁଁ ଘରକୁ ପଳେଇ ଆସିଥିଲି। କ୍ଲାସ୍ ସାରିକି ସବୁ ପଳେଇ ଆସିକି ମୁହଁର ଅବସ୍ଥା ଦେଖନ୍ତୁ। ଏକରେ ରଙ୍ଗ ଖେଳିକି ତ ଖାଲି ମୁହଁଟା ଯାଇଛି। ତାପରେ କୁଆଡ଼େ ବାହାରିକି ଆମେ ଚାଲିଲୁ। ଆଉ ଇଏ ଗୋଟେ ଛୁଆ ଯିବ ବୋଲି ଖାଇତେ ଯିବ, ଖାଇତେ ଯିବ ବୋଲି କେଉଁ ଭଳିଆ ଆସିଛି ଦେଖନ୍ତୁ। ଶୀଘ୍ର ତିନି ଜଣ ଆମେ ଚାଲୁ ଆଉ ବାଟରେ 2 ଜଣ ଠିଆ ହେଇଛନ୍ତି, ତାକୁ ଉଠେଇବୁ। ଇଏ ଗୋଟେ ଛୁଆ ଦେଖ, ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି। ନା ନା, ସେ କାହା ତ ଗୋଟେ କଥା ହେଉଛି। ଆଉ ତାପରେ ଆମେ ପଳେଇ ଆସିଥିଲୁ ଦୋଳ ମଣ୍ଡପକୁ ଖାଇତେ। ତିନି ଜଣ ପଳେଇ ଆସିଥିଲୁ, ତିନି ଜଣ ନୁହେଁ, ଚାରି ଜଣ। ଇଏ ଗୋଟେ ପଛରେ ଆଇଲା ଦେଖନ୍ତୁ, ସେ ଏକୁଟିଆ। ତା ମୁହଁ ଦେଖିକି ଦେଇ ଦେଇଛନ୍ତି ତିନି ଜଣଙ୍କ ଖାଇବା, ସିଏ ଏକା ଖାଇବ। ସିଏ କିନ୍ତୁ ଖାଇବନି ଟୋଟାଲ୍। ତାପରେ ଆମେ ଟିକେ ମୁହଁ ଦେଖାଇ ଦେଇଥିଲୁ ଯେହେତୁ ଖାଉଥିଲୁ। ତାପରେ କେତେ ଭିଡ଼ ଦେଖିପାରୁଥିବେ। ତାପରେ ଇଏ ଗୋଟେ ଛୁଆ ପୁଣ୍ୟ କାମ କରିଛି, ସମସ୍ତଙ୍କ ପତ୍ର ଉଠେଇ ନେଇ ଫୋପାଡ଼ିବ। ତାପରେ ଆସିଲା ବେଳକୁ ନଈରେ ଛୁଆ ଗୁଡ଼ା ଗାଧୋଉଥିଲେ, ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଏଇଟା କି ଫୁଲ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତାପରେ ଆମର ଟିକେ ଲଢ଼ା ଲଢ଼ି ଚାଲିଲା। ଫାର୍ଷ୍ଟ ଥର ହାରିଗଲି, ସେକେଣ୍ଡ ଥର ପୁଣି ଟ୍ରାଏ କଲି। ସେକେଣ୍ଡ ଥର ବି ମୁଁ ହାରିଗଲି ହେଲା। ତାପରେ ତାକୁ ନେଇକି ସେ କହିଲା ଟିକେ ଚାଲ ତମ ଛୋଟ ଗାର୍ଡ଼େନକୁ ବୁଲିବା ପାଇଁ। ମୁଁ ତାକୁ ଟିକେ ନେଇକି ପଳେଇ ଆସିଥିଲି। ତାର ଗୋଟେ ରିଲ୍ସ ବି କରିଦେଇଥିଲି, କିନ୍ତୁ ଭିଡ଼ିଓ କରିପାରିନି। ଆଉ ଯେଉଁ କଢ଼ ହେଇଥିଲା ଏବେ ଫୁଲ ହେଇଗଲାଣି, କେଡ଼େ ସୁନ୍ଦର ଦେଖାଯାଉଛି। ୟାର ଗୋଟେ ଭିଡ଼ିଓ ମୁଁ ଆଣିବି। ଆଉ ଏଇଟା ବଢ଼ୁନଥିଲା ଟୋଟାଲ୍, ତାକୁ ରିପୋର୍ଟ କରାହେଲା ଗୋଟେ ଅଲଗା ଜାଗାକୁ ଖତ ଫତ ଦେଇକି। ଦେଖିବା ୟା ପରେ କ'ଣ ହେଉଛି, ନିଶ୍ଚୟ ଦେଖେଇବି। ଫୁଲ ହେଲେ ନିଶ୍ଚୟ। ଭିଡ଼ିଓ ଭଲ ଲାଗିଥିବ like, comment, share. Thank you.